देखिए यार बस्ता यार बस्ता देखुनु यार बस्ता यार बस्ता रील भी बना चलजी जय जगन्नाथ सांगवाने ଆମେ ବର୍ତ୍ତମାନ ବାହାରିଲୁ ନଈ ବଢି ଦେଖି। ନଦୀରେ ପୁରା ପ୍ରବଳ ପାଣି ଆସିଲାଣି। ସମସ୍ତେ ଯାଉଛୁ ସାଙ୍ଗସାଥି ହେଇକି ନଈ ବଢି ଦେଖିବାକୁ। ଚାଲ ଦେଖିବା କେତେ ପାଣି ନଈରେ ହେଇଛି। ବର୍ତ୍ତମାନ ଆମେ ନଦୀ ପଟ ରାସ୍ତାଟାରେ ଯିବୁ। ଆମର ଏଇଟା ବାଘମୁଣ୍ଡିଆ ସାଇଡରେ ନଦୀଟା ଯାଇଛି, ସେଇପଟ ସାଇଡକି ଆମେ ଯାଉଛୁ। ଆପଣ ଦେଖିପାରୁଥିବେ ମୁଣ୍ଡିଆ ସାଇଡରେ କେତେ ପାଣି ନଦୀର ଏପଟ ସାଇଡ ନଦୀ ସେପଟେ ଅଛି। ବିଲ ପିଲା ସବୁ ବିଲ ସବୁ ବୁଡିଗଲାଣି। ନାହିଁ ତାପରେ ବର୍ଷା ନାହିଁ। ହେଇଗଲାଣି ହେଇଥିଲା ଏଇଆଡେ ହେଇଗଲା ଆଉ ଦେଖନ୍ତୁ ମାନେ ରୋଡ ବି ଆଉ ଏ ରୋଡ ବି ବହୁତ ଖାଲ ଢିପ ମାନେ କାଦୁଅ ହେଇଥିଲା। ଘରୁମ ଫରୁମ ପଡିକି ଟିକେ ହେଇଯାଇଛି, ସେଥିପାଇଁ ଗାଡିରେ ଆମେ ଆସିପାରୁଛୁ। ବହୁତ ଲୋକ ବି ନଈ ବଢି ଦେଖିକି ଫେରୁଛନ୍ତି। ନଈ ବଢି ଦେଖିବାକୁ ମଜା ପୁରା ଅଲଗା ପ୍ରକାର। ଦେଖନ୍ତୁ କେତେ ଲୋକ ଫେରିକି ଆସୁଛନ୍ତି। ପ୍ରବଳ ଲୋକ ଦେଖି ଯାଉଛନ୍ତି। ଅଲଗା ସନ୍ଧ୍ୟା ହେଇଗଲାଣି, ଦିନରେ ବହୁତ ଲୋକ ଆସିକି ଦେଖି ଯାଇଛନ୍ତି। नदी पूरा फुल। नदी पूरा फुल देखिए, नदी पूरा फुल। ଏଇଭଳିଆ ମଜା କେବଳ ବର୍ଷା ଦିନେ ହିଁ ଦେଖିବାକୁ ମିଳିବ। ଇଆଡେ ମୁଣ୍ଡିଆରେ ବି ପିଲାମାନେ ବହୁତ ପିଲା ଚଢିକି ଉପରକୁ ଦେଖୁଛନ୍ତି।
ଗାଡି ଧୋଇବାକୁ ଆଉ କୋଉଠି ପାଇଲେନି, ନଦୀ ଧରିକି ଆସିବ ଗାଡି ଧୋଇବାକୁ। ମାଗଣା ପାଣି, ମାଗଣା ପାଣି ବୋଲି ଧୋଇ ଦଉଛି ନୁହଁ। ଭିଡିଓ ଚାଲିଛି। ପୁରା ସବୁଆଡେ ପାଣି। ଏଇଥିରେ ବି ଆମେ ଥରେ ଆସିକି ମାଛ ମାରିକି ଯାଇଥିଲୁ, ଆମ ପୂର୍ବ ଭିଡିଓରେ ଦେଖିବେ। ବହୁତ ମାଛ ପଡୁଛି, ଅବିକା ବି ପଡିବ କିନ୍ତୁ ଅବିକା ଅଧିକ ପାଣି ହେଇଯାଇଛି। ଉପରକୁ ଯିବା। ପାହାଡ ଉପରକୁ ଚଢିକି ଉପରେ ଦେଖିବା ଆଉ। ସାପ ବେଙ୍ଗ ବି ସବୁ ଉପରେ ଅଛନ୍ତି, ଦେଖିକି ଆସ। ଏ ଉପରେ ଯୋଉ ଇଏ ଥିଲା ହନୁମାନ ମନ୍ଦିର ନା କଣ? ମୁଣ୍ଡିଆ ଚଢି ହଉନି, ମୁଣ୍ଡିଆ ଚଢିଲା ଆସିକି ଭାରି କଷ୍ଟ। ମୁଣ୍ଡିଆ ଚଢିଲା ଆସିକି ହାଲିଆ ଲାଗୁଛି। 10 ତାଲା ବିଲ୍ଡିଂ ଚଢିଯିବ କିନ୍ତୁ ମୁଣ୍ଡିଆ 10 ଫୁଟ ଚଢିଲା ଆସିକି ବହୁତ କଷ୍ଟ। ଏଇଠୁ ଭିଉଟା ନାଁ ଆସିବ। କେତେ କଷ୍ଟ କରିକି ଆପଣ ଦେଖୁଛୁ, ଟିକେ ଲାଇକ୍ ସେୟାର ଟିକେ କରିଦେବେ। ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ କରିଦେବେ, ଛୋଟ ଚ୍ୟାନେଲଟା ଆମରି। ଆମର ଏପଟେ ରିଲ୍ସ ଚାଲିଛି, ସେପଟେ ବି ଭାଇ ଆମର ରିଲ୍ସ କରୁଛନ୍ତି। ପବନକୁ ପବନ ଗଳେଇକି ସେ ଉପର ଆଡେ ବି ଅଛନ୍ତି ପିଲା। ବାଘ ମୁଣ୍ଡିଆ ଏପଟ ସାଇଡରେ ଲୋକ ଚଢିକି ଦେଖୁଛନ୍ତି ନଦୀ ଉପରୁ, ପାହାଡ ଉପରୁ ଚଢିକି ନଦୀକି ଦେଖୁଛନ୍ତି।